ଅଛନ୍ତି ଏଠି ଆସିକି ବସେଇଯିବ ଏଇଟା ଦେଖ ପୁରା ହେଇଯାଇ ସାର ସେ ଗଲା ଉଠି ପାରୁନି ଚାଲିପାରୁନା ତାପରେ ଆମେ ମାନେ ଆମ୍ବୁଲାନ୍ସ ବାଲାକୁ ଜଣକୁ ଫୋନ୍ କରୁ ଯେ ସିଏ କିନ୍ତୁ କହିଲେ ହଁ ଠିଆ ହେଲେ କହିଲେ ଆସୁଛି ଗାଡ଼ି କହିଲେ ଆସୁଛି କିନ୍ତୁ ଗାଡ଼ି ଆସିବାର ନାହିଁ କିଛି ନାହିଁ ତାପରେ ଅପେକ୍ଷା କରିକରି ରହିକି ତାକୁ ଆମେ ସବୁ ଧରିକି ଏପର୍ଯ୍ୟନ୍ତ ଆସିଲୁ ଏଇଟା ସାର ଏଇଠି ଗାଡ଼ିରେ ଠିଆ ହେଇଛି ନହେଲେ ନେଇକି ମେଡ଼ିକାଲ ଆସିକି କରିକି ଯିବୁ ବୋଲି ଆଉ କିନ୍ତୁ ତାପରେ ଯେଉଁ ଭାଇକି ଏଇଟା ପଚାରିଲି ସତ କଥା କହିଲେ ଦେହ ପାଣି ଅଭାବରେ ଜଣେ ଲେଡ଼ିକି ମରିସାରିଲେନି ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟବସ୍ଥାରେ କିନ୍ତୁ କୌଣସି ପାଣି ପାଣିର ଅଭାବରେ ତାପରେ ଯେଉଁ ଲୋକମାନଙ୍କୁ ଆଣିଛନ୍ତି ସେମାନେ କୌଣସି ସୁରକ୍ଷିତ ସହିତ ନାହିଁ ମାନେ କାର୍ଯ୍ୟକାରୀ ପୁରା ଉଲ୍ଟା କରିବୁ ସେଇଟା ପାଇଁ କେମିତି ସୁରକ୍ଷିତ ଜାଗାରେ ଯାଇକି ପହଞ୍ଚିବୁ ଆଉ ସାର୍ ଆମ ପାଖରେ ଦେଖିଲେ ସେଇଟା ପାଇଁ ₹100 ଦେଇଥିଲେ ₹100 ଦେଇଥିଲେ ଆଜ୍ଞା କିନ୍ତୁ ₹100 ତ ଆଜ୍ଞା ଜଳଖିଆ ପତ୍ର କରିକି ବି ସରିଲାନି ଏଇ ଲୋକକୁ ଆମେ କେମିତି ନେଇକି ଯିବୁ ଯଦି ମେଡ଼ିକାଲ ଟେଷ୍ଟ କଲେ ତା'ର ଗାଡ଼ି ପଳେଇଯିବ କିନ୍ତୁ ଆପଣ ତାକୁ କେମିତି ନେଇକି ଯିବ ଏଇଟା ସାର୍ ଟିକେ ଯଦି ବ୍ୟବସ୍ଥା କଲେ ଟିକେ ମାନେ ଆପଣଙ୍କ ଆଗରେ ଆମେ